ଆସୁଛି ଖୁସି ଖବର। ଏହି ଅଗଷ୍ଟରେ 300 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ତେବେ କେଉଁ ତାରିଖରୁ ଏହି ସୁବିଧା ମିଳିବ, କେଉଁ କେଉଁ ଅଞ୍ଚଳରେ କେଉଁ ଲୋକ ଏହାର ଫାଇଦା ଉଠାଇ ପାରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ କୋଟି କୋଟି ଲୋକ ସାଧାରଣ ଗ୍ରାହକଙ୍କ ତୁଳନାରେ ପୁଣି ଥରେ ଶସ୍ତା ଏଲ୍ପିଜି ସିଲିଣ୍ଡର ପାଇବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗ୍ରାହକମାନେ ଆସନ୍ତା 8 ମାସ ପର୍ଯ୍ୟନ୍ତ ଏହା ପାଇବେ। କେଉଁ ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ, ଆସନ୍ତୁ ଏହାକୁ ଭଲ ଭାବରେ ଜାଣି ରଖିବା। ବାସ୍ତବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 300 ଟଙ୍କା ସବସିଡ଼ି ପ୍ରଦାନ କରୁଛନ୍ତି। ଏହି ଅଧୀନରେ ହିତାଧିକାରୀ ସାଧାରଣ ଗ୍ରାହକଙ୍କ ଅପେକ୍ଷା 300 ଟଙ୍କା ଶସ୍ତା ସିଲିଣ୍ଡର ପାଆନ୍ତି। ଯଥା ଦେଶର ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକ 803 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଆନ୍ତି। ଏଥିସହିତ ଉଜ୍ଜଳା ହିତାଧିକାରୀ 300 ଟଙ୍କା ରିହାତି ପରେ ମାତ୍ର 503 ଟଙ୍କା ସିଲିଣ୍ଡର ପାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ଏଲ୍ପିଜିର 300 ଟଙ୍କା ସବସିଡ଼ି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମିଳିବ। ଏହାର ଅର୍ଥ ହେଉଛି ଯେ ଆସନ୍ତା 8 ମାସ ପାଇଁ ଗ୍ରାହକମାନେ 300 ଟଙ୍କା ରିହାତି ପାଇବେ। ଏହି ଯୋଜନାର ହିତାଧିକାରୀଙ୍କୁ ଗୋଟିଏ ବର୍ଷରେ 12ଟି ରିଫିଲ୍ ଦିଆଯାଏ। ଏହି ଯୋଜନା ଅଧୀନରେ କେବଳ 14.2 କିଲୋଗ୍ରାମ ସିଲିଣ୍ଡରରେ 300 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଉପଲବ୍ଧ। ତେବେ ଏହି ଯୋଜନାଟି 2016 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ହିତାଧିକାରୀଙ୍କ ବିଷୟରେ କହିବାକୁ ଗଲେ ସେଠାରେ 9 କୋଟିରୁ ଅଧିକ ଲୋକ ଅଛନ୍ତି। ଏଥିସହିତ ସରକାରଙ୍କର ଏହି ଯୋଜନା ଅଧୀନରେ 75 ଲକ୍ଷ ନୂଆ ସଂଯୋଗ ଯୋଗାଇବାରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଉପାୟରେ 10 କୋଟିରୁ ଅଧିକ ହିତାଧିକାରୀ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ହିତାଧିକାରୀ ରହିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ପରିବାରମାନଙ୍କୁ ସେମାନଙ୍କର ପ୍ରଥମ ପଦକ୍ଷେପ ନେବାକୁ ଏବଂ ସ୍ୱଚ୍ଛତା ରନ୍ଧନ ଦିଗରେ ଆଚରଣଗତ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କ ପାଇଁ ଏପରି ସୁବିଧା ହେଉଛି। ଆଗାମୀ ଦିନରେ ଆଉ କେଉଁ କେଉଁ ଅଞ୍ଚଳରେ ଏସବୁ ଯୋଜନା କାର୍ଯ୍ୟକାରୀ ହେବ ନିଶ୍ଚିତ ଭାବରେ ଅପଡ଼େଟ୍ ଆମେ ନେଇ ଆସିବା। ଯୋଡ଼ି ଦେଇଥାନ୍ତୁ, ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।